Hello friends, welcome back to my YouTube channel. ତ ଆଜି ହେଉଛି ଆମ ଭାଲୁକୁଣି ଓଷା କି ଖୁଦୁରୁକୁଣି ଓଷାର ବିସର୍ଜନ। ତ ଆମେ ସବୁ ଯେତିକି ଜଣ ଆମେ କରିଥିଲୁ ଓଷା, ସମସ୍ତେ ବାହାରି ପଡ଼ିଲୁ ମୂର୍ତ୍ତି ନେଇକି ବିସର୍ଜନ କରିବାକୁ। ତ ବିସର୍ଜନ କରିବା ପାଇଁ କିଛି ଫୁଲର ଆବଶ୍ୟକତା ଥାଏ। ତ ଜହ୍ନି ଫୁଲ ଆମେ ସେଇଠୁ ତୋଳିକି ନେଇକି ଗଲୁ। ତ ଠାକୁର ଯିବା ରାସ୍ତାରେ ଖଇ ପକେଇ ପକେଇ ନେଇକି ଯାଆନ୍ତି। ତ ଆମେ ସମସ୍ତେ ଖଇ ଧରିଥିଲୁ, ଖଇ ପ୍ୟାକେଟ୍ ଆଣିଥିଲୁ, ଖଇ ପକେଇକି ପଳେଇ ଆସିଲୁ ପୋଖରୀ ପାଖକୁ, କାହିଁକିନା ପୋଖରୀରେ ହିଁ ବିସର୍ଜନ କରିବାକୁ ପଡ଼େ। ଠାକୁରଙ୍କ ସହ, ମାଆଙ୍କ ସହ ଆମେ ମଧ୍ୟ କଳସ ଦୁଇଟାକୁ ବିସର୍ଜନ କରିବୁ। ତ ବିସର୍ଜନ କରିବାକୁ ପ୍ରଥମେ ତାଙ୍କ ମୂର୍ତ୍ତିରୁ ଫୁଲକୁ କାଢ଼ିକି ଫୋପାଡ଼ି ଦେଲୁ ଗଡ଼ିଆରେ। ଦେନ୍ ଆମେ ଧୂପ ଦୀପ ଦେଇ ମାଆଙ୍କର ପୂଜା କଲୁ। ଦେନ୍ ଆମର ଚାଲିଲା ଭୋଗ କରିଲୁ ମାଆଙ୍କ ପାଖରେ। ଭୋଗ କରିସାରିବା ପରେ ଆମେ ସମସ୍ତେ ମାଆଙ୍କୁ ଟିକେ ନମସ୍କାର କରି ମାଆଙ୍କୁ ବିଦାୟ। ଠାକୁରଙ୍କୁ ଭୋଗରାଗ ଅର୍ପଣ କରି ଆମେ ଏବେ ବାହାରିଗଲୁ ଠାକୁରଙ୍କୁ ବିସର୍ଜନ କରିବାକୁ। ତ ପାଣି ବହୁତ ଥିଲା, ତ ଡର ଲାଗୁଥିଲା ବସିବାକୁ। ତଥାପି ଆମେ ଠାକୁରଙ୍କୁ ବିସର୍ଜନ କରିଦେଲୁ ସମସ୍ତେ ମିଶିକି।